ଧର ପୃଷ୍ଠରେ ମା ବାସନ୍ତୀ। ମା ବାସନ୍ତୀଙ୍କ ଆଗମନରେ ବିଭୋର ଭକ୍ତ, ଉତ୍ସବ ମୁଖର ଗାଁଠୁ ସହର। ବାଦ୍ୟ, ଘଣ୍ଟ ଘଣ୍ଟା, ଶଙ୍ଖ ମା ବାସନ୍ତୀଙ୍କ ଧ୍ୱନିରେ ଚାରିଆଡ଼େ ପ୍ରକମ୍ପିତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନାଚିନ୍ଦା ପଞ୍ଚାୟତର ସୀତାଦେଇ ବାଗ ଗ୍ରାମରେ ବାସନ୍ତୀ ପୂଜାକରଣ ସମ୍ପୂର୍ଣ୍ଣ ଅଲଗା। ଏହି ଗ୍ରାମରେ 30ରୁ ଉର୍ଦ୍ଧ ଘରେ ପୂଜା ପାଉଛନ୍ତି ମା ବାସନ୍ତୀ। ଗ୍ରାମରେ ପୂଜା କରିବାର କାରଣ ମଧ୍ୟ ରହିଛି। ଦୀର୍ଘ 70 ବର୍ଷ ପୂର୍ବରୁ ଗାଁରେ ସବୁ ଘର ଚାଳ ଛପର ରହିଥିଲା। ଶୀତ ଦିନ ହେଉ କି ବର୍ଷା ଦିନ କି ଖରାଦିନ, ସବୁଦିନ ହଠାତ୍ ଆକସ୍ମିକ ଭାବେ ଦିନ ରାତିରେ ଗ୍ରାମର କାହାର ନା କାହା ଘରେ ନିଆଁ ଲାଗୁଥିଲା। ବାରମ୍ବାର ନିଆଁ ଲାଗିବାରୁ ଗ୍ରାମବାସୀ ଚିନ୍ତାରେ ପଡ଼ୁଥିଲେ। ଗାଁରେ ଯିଏ ନିଆଁ ଲିଭାଇବାକୁ ଉଦ୍ୟମ କରୁଥିଲା ତା ଘର ମଧ୍ୟ ନିଆଁ ଲାଗୁଥିଲା। କିଛି ଲୋକେ ଗାଁ ଛାଡ଼ି ପଳାଇ ବି ଯାଉଥିଲେ। ନିଆଁ ଲାଗିବାର କାରଣ ପାଇଁ ଗ୍ରାମବାସୀ ବହୁ ଦେବାଦେବୀ ଏବଂ ତାନ୍ତ୍ରିକଙ୍କ ପରାମର୍ଶ ନେଇଥିଲେ, କିନ୍ତୁ କୌଣସି ସମାଧାନ ହେଲା ନାହିଁ। ଶେଷରେ ଚୈତ୍ର ମାସରେ ଗାଁକୁ ଜଣେ ବାବାଜୀ ଆସିଥିଲେ ଏବଂ ସେହି ବାବାଜୀଙ୍କୁ ଏପରି ଗାଁରେ ଅଚାନକ ନିଆଁ ଲାଗିବାର କାରଣ ପଚାରିଥିଲେ ଗ୍ରାମବାସୀ। ବାବାଜୀ ଜଣକ କହିଥିଲେ, ଗାଁରେ ଥିବା ବେଲଗଛ ମୂଳେ ପୂଜା କରିବା ସହିତ ପ୍ରତିଟି ଘରେ ନବମୀ ଏବଂ ଦଶମୀ ପୂଜା କରିବା ପାଇଁ। ସେହିଦିନଠୁ ଏ ଗାଁର ପ୍ରତିଟି ଘରେ ବାସନ୍ତୀ ପୂଜା କରିଆସୁଛନ୍ତି। ଦେବୀଙ୍କ ମାହାତ୍ୟ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାତ୍ମସାଧିକେ ଶରଣେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମ ଗାଁରେ ଆଜିକୁ 80ରୁ 90 ବର୍ଷ ଧରି ପୂଜା ହେଉଛି। ଘର ପୁଡ଼ି ଯାଉଥିଲା ବର୍ଷକୁ ବର୍ଷ, ମୋ ଘର ଏମିତି 25 ଥର ପୁଡ଼ିଛି। ମୋ ବାପା ମୋ ଜେଜେବାପାଙ୍କ ଅମଳରୁ ପୂଜା ଚାଲିଛି, ଆଜି ମଧ୍ୟ ପୂଜା ଯାଉଛି। ଏଟା ଦେବୀଙ୍କର ମହିମା, ମଣିଷର କିଛି କର୍ତ୍ତବ୍ୟ ନାହିଁ। ବିଶ୍ୱାସ ରହିଛି ଦେବୀ ପୂଜା କଲେ ଆମେ ସୁଖରେ ରହିପାରିବୁ। ଆମେ ଦରିଦ୍ରରୁ ଦରିଦ୍ରତର ଥିଲୁ, ଏବେ ସୁଖ ସ୍ୱଚ୍ଛନ୍ଦରେ ରହିପାରୁଛୁ। ଅଗ୍ନି ଭୟ ନାହିଁ, ଚଉର ଭୟ ନାହିଁ, ଦେବୀଙ୍କ ମାହାତ୍ୟ ଏଟା। ଏହି ଗାଁରେ ମୁଖ୍ୟତଃ ମା ବାସନ୍ତୀଙ୍କ ମୁଖ୍ୟ ପୂଜା ନବମୀ ଏବଂ ଦଶମୀ ପୂଜାରେ ଘଟ ପୂଜା କରାଯାଉଥିଲା, କିନ୍ତୁ ଏବେ ଗାଁରେ ଘଟ ପୂଜା ସହିତ ମାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି। ମା ବାସନ୍ତୀଙ୍କ ପୂଜା ଆରମ୍ଭ ହେବାଠାରୁ ଶାନ୍ତ ହୋଇପଡ଼ିଛି ଗାଁ। ବେଶ ଧୁମ୍ଧାମ୍ରେ ପ୍ରତ୍ୟେକ ବର୍ଷ ପୂଜା କରୁଛନ୍ତି ଗ୍ରାମବାସୀ। ପ୍ରାୟତଃ ଏଇଟା ଆମର ପୂଜାଟା ଆମେ ତ କହିପାରିବୁନି, ଆମ ଦାଦୁ ବାପାଙ୍କ ଅମଳରୁ ଚାଲିଛି ପୂଜାଟେ। ପୂଜାର ତଥାପି ମ୍ୟାକ୍ସିମମ୍ ଏଇଟା ଆମକୁ ଲାଗୁଛି 30-40 ବର୍ଷ ହୋଇଗଲାଣି ପୂଜା ବୋଧେ ଆମ ଘରେ ଲେଗି, ତେଣୁ ପୂଜା ଚାଲିଥିଲା। ତେଣୁ ଆମେ ବି ସେଇଭଳିଆ ପୂଜା ଅନୁଷ୍ଠାନ କରିଆସୁ। ଗାଁରେ ବି ଆମର ଏମିତି 30-40 ଘର ଅଛନ୍ତି, ପୂଜା ହୁଏ। ଆମର ଅଷ୍ଟମୀ ନବମୀ ଦଶହରା 3 ଦିନ ପୂଜା ହୁଏ। ଗାଁରେ ବି କିଛି ଘର ଅଛନ୍ତି, ତାଙ୍କର ବି ନବମୀ ଦଶମୀ କରନ୍ତି। ଏବେ ତ ତେଣୁ ଘର ଦ୍ୱାର ହୋଇଗଲାଣି ସମସ୍ତଙ୍କର, ତେଣୁ ଯେତେବେଳେ ଆମେ ଶୁଣିଥିଲୁ ଯେ ଯେତେବେଳେ ଘର ହୋଇନଥାଏ ସେତେବେଳେ କ'ଣ ନା କହୁଥାନ୍ତି ଅଗ୍ନି ଲାଗିଯାଉଥାଏ ଘରେ, ତେଣୁ ପୂଜା ସେଇପାଇଁ ହେଉଥାଏ। ଗାଁରେ ଏମିତି 40 ଘର ଖଣ୍ଡେ ଅଛନ୍ତି, ପୂଜା କରୁଛନ୍ତି ଏବେ ବି। ତେଣୁ କାହାଙ୍କର ଘରେ ବି ଗତ ବର୍ଷ ବି କିଛି ପ୍ରତିମା ପ୍ରତିଷ୍ଠା କରିଥିଲେ, ଏ ବର୍ଷ ବି କିଛି ପ୍ରତିମା ପ୍ରତିଷ୍ଠା କରିଛନ୍ତି, କିନ୍ତୁ ଆମେ ସେ ଘଟ ବସେଇକି ପୂଜା କରୁ। ଆମେ ବିଶେଷ କରି ଘଟଟାକୁ ଟିକେ ଅଧିକ ମାନିଥାଉ। ଆଗରୁ ଏଠି ମହାମାରୀ ଘର ନିଆଁ ଲାଗିବାଟା ବେଶୀ ହେଉଥାଏ, ତେଣୁ ମାଆଙ୍କର ଆଶୀର୍ବାଦରୁ ଲୋକମାନେ ଜଣେ ବାବାଜୀ ଆଜି ଆସିଲେ, ସେ 160 ବର୍ଷ ପୂର୍ବରୁ ଆସିଥିଲେ, ଯେ କହିଲେ ତୁମେ ମାଆଙ୍କର ଅଷ୍ଟମୀ ନବମୀ ପୂଜା କର, ମହାମାରୀ ଆସିବ ନାହିଁ ଏବଂ ଅଗ୍ନି ଭୟ ହେବ ନାହିଁ, ସ୍ୱସ୍ଥରେ ସମସ୍ତେ ରହିବେ, ରୋଗ କିଛି ହେବାର ନାହିଁ। ତେଣୁ ସେଇଠୁ 60-70 ବର୍ଷ ପୂର୍ବରୁ ସେ ଯେ ହୋଇଚାଲିଛି, ବର୍ତ୍ତମାନ ଯେ ପୂଜା ହେଉଥିଲା ଆଜି ବଢ଼ି ଚାଲିଛି, ପଛେ କମୁ ନାହିଁ। ଲୋକଙ୍କ ବିଶ୍ୱାସ, ମାଆଙ୍କୁ ପୂଜା କରିବାରୁ ସେବେଠାରୁ ସବୁ ସଙ୍କଟ ଗାଁରୁ ଲୋପ ପାଇଛି। ପୂଜା ଆରମ୍ଭଠାରୁ ଗାଁରେ ସୁଖ ଶାନ୍ତି ଫେରିଆସିଛି। ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।